ଜଣେ ଜାପାନୀ ରାଜା ଜେନ୍ ମାଷ୍ଟରଙ୍କ ଆଶ୍ରମ ଦେଖିବା ପାଇଁ ଆସିଲେ। ସେ ଆଶ୍ରମର ପୁସ୍ତକାଳୟକୁ ଯାଇ ତାଙ୍କୁ ପଚାରିଲେ, ଆପଣ ଏଠି କ'ଣ କରନ୍ତି? ଜେନ୍ ମାଷ୍ଟର କହିଲେ, ଏଠି ସମସ୍ତେ ପୁସ୍ତକ ପଢ଼ନ୍ତି। ତାପରେ ରାଜା ରୋଷେଇଶାଳାକୁ ଯାଇ ପଚାରିଲେ, ଏଠି ଆପଣମାନେ କ'ଣ କରନ୍ତି? ମାଷ୍ଟର କହିଲେ, ଏଠି ଆମ ସମସ୍ତଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହୁଏ। ଏହିପରି ଭାବରେ ରାଜା ଏଣେତେଣେ ବୁଲିବା ଆରମ୍ଭ କଲେ। ପରନ୍ତୁ ଯେବେ ମଧ୍ୟ ରାଜା ଧ୍ୟାନ କକ୍ଷକୁ ଯିବା ପାଇଁ ଚେଷ୍ଟା କରନ୍ତେ, ମାଷ୍ଟର ତାଙ୍କୁ ଅନ୍ୟ କେଉଁଆଡ଼େ ନେଇଯାଉଥିଲେ। ତେଣୁ ରାଜା କହିଲେ, ମୁଁ ଧ୍ୟାନ କକ୍ଷ ଦେଖିବାକୁ ଚାହେଁ ଏବଂ ଜାଣିବାକୁ ଚାହେଁ କି ଆପଣମାନେ ସେଠି କ'ଣ ଲୁଚାଇ ରଖିଛନ୍ତି। ମାଷ୍ଟର କହିଲେ, ରାଜା, ଆପଣ ଆଶ୍ରମର ଯେକୌଣସି ସ୍ଥାନକୁ ଯାଉଛନ୍ତି ସେଠି ପଚାରୁଛନ୍ତି କି ଏଠି ଆପଣମାନେ କ'ଣ କରନ୍ତି। ସେହି କାରଣରୁ ମୁଁ ଆପଣଙ୍କୁ ଧ୍ୟାନ କକ୍ଷକୁ ନେଉନାହିଁ, କାରଣ ସେଠି ଆମେ କିଛି କରୁନାହୁଁ। ସେଠି ଆମେ କର୍ମରୁ ନିଷ୍କର୍ମ ଆଡ଼କୁ ଯାଉ। ପରନ୍ତୁ ଆପଣଙ୍କୁ ଏହା ବୁଝିବାରେ ମୁସ୍କିଲ ହୋଇପାରେ, କାରଣ ଆପଣ ନିଜ ମନ ମଧ୍ୟରେ ଏତେ ଛନ୍ଦି ହୋଇ ରହିଛନ୍ତି କି ଆପଣଙ୍କୁ ଲାଗୁଛି ସବୁକିଛି ଆପଣ ହିଁ କରୁଛନ୍ତି। ଓଶୋ କୁହନ୍ତି କି ସବୁକିଛି ହେଉଛି ଏବଂ ବାସ୍ତବରେ ସବୁକିଛି ଅଛି, ଅର୍ଥାତ୍ ସବୁକିଛି ନିଷ୍କର୍ମ ସ୍ଥିତିରେ ଅଛି। କର୍ତ୍ତାପଣର ଭାବନାକୁ ତ୍ୟାଗ କର, ତାପରେ ମନ ତୁମକୁ ଇଚ୍ଛା ଏବଂ ପ୍ରଶ୍ନରେ ବାନ୍ଧି ପାରିବ ନାହିଁ।